ଭୁବନେଶ୍ୱର ଓୟୁଏଟିରେ ଏକ ଆହତ ଅଜଗର ସାପର ଆଜି ଅସ୍ତ୍ରୋପଚାର କରାଯିବ। ଗତକାଲି ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରୁ ଏହି ଅଜଗର ସାପଟିକୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଆହତ ଅବସ୍ଥାରେ ଉଦ୍ଧାର କରି ସାପଟିକୁ ସ୍ଥାନୀୟ ଲୋକେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପ୍ରାୟ 14-15 ଫୁଟ ଲମ୍ବର ଏହି ଅଜଗରଟି ବରୁଣେଇ ପାହାଡ଼ରୁ ଆସି ରାସ୍ତା ପାର ହେଉଥିବା ବେଳେ ଗାଡ଼ି ଧକ୍କାରେ ଆହତ ହୋଇଥିବା ଅନୁମାନ କରାଯାଉଛି।